ଫାଣ୍ଡିଆ ହେବେ କି ଗଣଶିକ୍ଷା ମନ୍ତ୍ରୀ? ସ୍କୁଲ ଖୋଲିବା ପ୍ରସଙ୍ଗରେ ବଦଳିବ କି ବିଭାଗର ନିଷ୍ପତ୍ତି? କାହିଁକି ଗଣଶିକ୍ଷା ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ରହୁନି ତାଳମେଳ? ଓଡ଼ିଶାରେ ବଦଳି ପାରେ ସ୍କୁଲ ଖୋଲିବା ନିଷ୍ପତ୍ତି? ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ନିଷ୍ପତ୍ତିରେ ହୋଇପାରେ ପରିବର୍ତ୍ତନ, ଏ ନେଇ ସୂଚନା ଦେଇଛନ୍ତି ଡିଏମ୍ଇଟିଏ। ସେ କହିଛନ୍ତି ପୂର୍ବ ସ୍ଥିତିକୁ ଦେଖି ସରକାର ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଥିଲେ। ସେତେବେଳେ ଦୈନିକ ସଂକ୍ରମଣ ସଂଖ୍ୟାରୁ 100ରୁ 150 ଭିତରେ ସୀମିତ ରହୁଥିଲା। ଓମିକ୍ରନ୍ ଭୟ ମଧ୍ୟ ରାଜ୍ୟକୁ ନଥିଲା, କିନ୍ତୁ ଗତ ସପ୍ତାହକ ଭିତରେ ସ୍ଥିତି ବଦଳିଛି। ଆମ ରାଜ୍ୟରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9ରେ ପହଞ୍ଚିଛି। ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାର ଠିକଣା ନିଷ୍ପତ୍ତି ନେବେ ବୋଲି ଡିଏମ୍ଇଟି କହିଛନ୍ତି। ଯେଉଁ ପଦକ୍ଷେପଟା ହୁଏତ ତା ପୂର୍ବରୁ ନିଆଯାଇଥାଇପାରେ, କାରଣ ଓଡ଼ିଶାରେ କେସ୍ ହାର କମିଯାଇଥିଲା ବହୁତ, 100ରୁ 150 କିମ୍ବା 200 ଭିତରେ ସୀମିତ ରହୁଥିଲା। ଓମିକ୍ରନ୍ର ଭୟ ମଧ୍ୟ ନଥିଲା, କିନ୍ତୁ ବର୍ତ୍ତମାନ ଓମିକ୍ରନ୍ର ଭୟ ଆସ୍ତେ ଆସ୍ତେ ଅନ୍ୟ ଷ୍ଟେଟ୍ରେ ବଢ଼ିଗଲାଣି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ January 3ରୁ ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ଗତକାଲି କୁହାଯାଇଥିଲା। ଏଥିପାଇଁ ଗାଇଡ୍ଲାଇନ୍ ମଧ୍ୟ ଜାରି ହୋଇଥିଲା। ସ୍କୁଲ ଖୋଲିଲେ ମଧ୍ୟ ଅନଲାଇନ୍ କ୍ଲାସ୍ ଚାଲୁ ରଖିବାକୁ ଦିଆଯାଇଥିଲା ନିର୍ଦ୍ଦେଶ। ଯେଉଁ ପିଲାମାନେ ଅନଲାଇନ୍ କ୍ଲାସ୍ କରିବାକୁ ଚାହିଁବେ ସେମାନେ କରିପାରିବେ ବୋଲି କୁହାଯାଇଥିଲା। ଅଭିଭାବକଙ୍କ ସମ୍ମତି ଆଣି ପିଲାମାନେ ସ୍କୁଲ ଆସିପାରିବେ ବୋଲି କୁହାଯାଇଥିଲା। ବିନା ଆଲୋଚନାରେ ତରବରିଆ ନିଷ୍ପତ୍ତି ନିଆଯାଇଥିବାର ଅଭିଯୋଗ ଆଣିଥିଲେ ଅଭିଭାବକ। ସରକାର ନିଷ୍ପତ୍ତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ 1ରୁ 5 କ୍ଲାସ୍ January 3 ତାରିଖରୁ ଖୋଲିବା ପାଇଁ ଯାଉଛୁ। ଆପଣମାନେ ଜାଣିଛନ୍ତି ଯେଉଁ ସମିତି ପରୀକ୍ଷା ହେଉଛି ବୋର୍ଡ଼ର ଅନେକ ସ୍କୁଲରେ ହେଉଛି, 1ରୁ 5 ବର୍ତ୍ତମାନ 27,000 ସ୍କୁଲରେ ଯେଉଁଟା ଆମର 1ରୁ 5 ବର୍ତ୍ତମାନ ସୁଦ୍ଧା ଅଛି, ଆମେ ସେଥିରେ 27,000 ସ୍କୁଲରେ ଖୋଲିବା ପାଇଁ ଯାଉଛୁ। ଅନ୍ୟ ଜାଗାରେ କର୍ଫ୍ୟୁ ହେଉଛି ଏବଂ ସରକାର ମଧ୍ୟ ତାର ତା ପ୍ରତି ସତର୍କ ହେବା ପାଇଁ ସର୍ବଦା ମାନେ ଆହୁରି ତ୍ୱରାନ୍ୱିତ କରୁଛନ୍ତି, ଯେଉଁ ଇଏକୁ ସେ ସମୟରେ କଟକଣା ତ୍ୱରାନ୍ୱିତ କରୁଛନ୍ତି ଏବଂ ଆଜି ମଧ୍ୟ କହିଛନ୍ତି ଯେ ଫେବୃଆରୀରେ ପିକ୍କୁ ଆସିବ। ସେ ସମୟରେ ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ଇଏ କାହା ଦ୍ୱାରା ପାଇଁ ନେଇଛନ୍ତି? ଗତବର୍ଷ କରୋନା ମହାମାରୀ ପାଇଁ ଦୀର୍ଘ 8 ମାସ ବନ୍ଦ ପରେ ସ୍କୁଲ ଓ କଲେଜ ଖୋଲିବା ନେଇ ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ମନ୍ତବ୍ୟରେ ରହିନଥିଲା ତାଳମେଳ, ଆଉ ଦ୍ୱନ୍ଦ୍ୱରେ ପଡ଼ିଥିଲେ ଅଭିଭାବକ ଓ ଛାତ୍ରଛାତ୍ରୀ, ଯାହାକୁ ନାପସନ୍ଦ କରିଥିଲେ ମୁଖ୍ୟମନ୍ତ୍ରୀ। ଆମକୁ ଡିସେମ୍ବର ପାଇଁ ଆମକୁ କ୍ଲିୟରାନ୍ସ ଦେଇଥିଲେ, କିନ୍ତୁ ଆମେ ଆମର ସମସ୍ତ ବ୍ୟବସ୍ଥା ଏବଂ ସବୁ କାର୍ଯ୍ୟକ୍ରମକୁ ଦେଖିବା ପରେ ଆମର ତ ଅନଲାଇନ୍ ଶିକ୍ଷା ଚାଲିଛି, ତା ସତ୍ତ୍ୱେ ମଧ୍ୟ ଆମେ ମଧ୍ୟ ସପୋଜ ସେ ଆଶା କରୁଛୁ ଯେ ଆମେ ଜାନୁଆରୀରେ ସମସ୍ତ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ। ଯେହେତୁ ଅନଲାଇନ୍ ପାଠପଢ଼ା 50-60% ପିଲାଙ୍କ ପାଖରେ ପହଞ୍ଚି ପାରୁନି, କାହିଁକିନା ପରୀକ୍ଷା କରିଦେଲେ ବହୁତ ପିଲା ଫେଲ୍ ହେଇଯିବେ ଯେହେତୁ ସେମାନେ ପାଠ ପଢ଼ି ପାରୁନାହାନ୍ତି। ଫାଇନାଲ୍ ସେମିଷ୍ଟର ଆମେ ଆଶା କରୁଛୁ ଆଗକୁ ଆସନ୍ତା କେତେ ଦିନ ଭିତରେ ଫିଜିକାଲ କ୍ଲାସେସ୍ ଷ୍ଟାର୍ଟ ହେବ ବୋଲି ଆଶା କରିପାରିବା କି ଜଲ୍ଦି ଷ୍ଟାର୍ଟ ହେବ ବୋଲି? ସାରା ଭାରତରେ ଯାହା ହେବ ସେହି ଅନୁସାରେ ଆମ ସରକାର ବି ନିଷ୍ପତ୍ତି ନେବେ। ଗୋଟିଏ ପଟେ ସ୍କୁଲକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଥିବା ବେଳେ ରାଜ୍ୟରେ ଡବଲ ସ୍ପିଡ୍ରେ ବଢ଼ୁଛି କରୋନା ସଂକ୍ରମଣ। December 27ରେ ଆକ୍ରାନ୍ତଙ୍କ ସଂଖ୍ୟା 123 ଥିଲା ବେଳେ ଗତ 24 ଘଣ୍ଟାରେ 221 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।